କେମିତି ଲାଗୁଛି ଆଜ୍ଞା, ଆପଣମାନେ ତ ଅନୁଭବ କରିପାରୁଥିବେ ଖରା ତୟାରରେ କେମିତି ଆମେ ସବୁ ଠିଆ ହେଇଛୁ। ଏଗାର ମାସ ହେଲା ଆଜ୍ଞା ଘରେ ବସିଛୁ, ପିଲାମାନଙ୍କ ପାଠପଢ଼ା, ଆମ ପାଖରେ ଯାହା ସଞ୍ଚୟ ଧନ ଥିଲା ଆମେ ତ ଆଜ୍ଞା ସବୁ ଖର୍ଚ୍ଚ କରିସାରିଲୁଣି, ଏବେ ଆମେ ଖାଇବୁ କ'ଣ, ଆମ ପିଲାମାନେ ପାଠ ପଢ଼ିବେ କେମିତି। ତେଣୁକୁ ସରକାର ଯେଉଁ 500 ଲୋକ ପାଇଁ ଅନୁମତି ଦେଇଛନ୍ତି, 2000 ଲୋକ ପାଇଁ ଦେଖିବା ପାଇଁ ଅନୁମତି ଦିଅନ୍ତୁ, ଆମକୁ ଆମ ମଞ୍ଚ ଫେରି ଦିଅନ୍ତୁ, ଆମେ ଆଉ ତାଙ୍କୁ କିଛି ମାଗୁନୁ। ସରକାର ଏକଥା ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି ନା ଜାଣିଶୁଣି ଅଜଣା କେଜାଣି ତାଙ୍କୁ ଲାଗୁଥିବ କ'ଣ, ଆମେମାନେ ବୋଧେ ଓଡ଼ିଶାର ମାଟିରେ ଜନ୍ମ ନେଇନୁ କି ଆମେମାନେ ତାଙ୍କ ସନ୍ତାନ ନୁହଁ, ଆମେ ତାଙ୍କୁ ଭୋଟ୍ ଦେଉନୁ, କଳା କ'ଣ ସେ ଜାଣନ୍ତିନି କି ଚିହ୍ନନ୍ତିନି, ଏ ଯେତେ ଅନୁଭବ କରୁଥିବେ ସେଥିପାଇଁ ଆମ କଥା ଶୁଣୁନାହାନ୍ତି।